ଶୁଣା ମା ଓ ଦେଖୁନ ତ ମୁହଁ ପୁରା ଶୁଖିଗଲା କାହିଁକି କ'ଣ ଖଲେଇ ଦେନେ ତ କାନ୍ଦି ତାକୁ ଶହେ ଦିଅନି ସେଇଟାର ଏଇଟାର ଶହେ ଦିଅ ତ ବାଏ ରୁଡ଼ାନ ଦୁଇଟିକୁ ବାଏ ବାଏ କରିଦିଅ ବାଏ ହଁ ଏଇଟା ବୋଧେ ଏଇଟା ନା ନା ଗୁଡ଼ ମର୍ଣ୍ଣିଂ ଫ୍ରେଣ୍ଡସ୍ ଜୟ ଜଗନ୍ନାଥ ଆଜି ଭ୍ୟାକ୍ସିନ୍ ନେବା ପାଇଁ ଯାଉଛି ଆଉ ରୁଡ଼ନ ଯେଉଁ ଟାଇମ୍ରେ ସ୍କୁଲ ଯାଏ ସେଇ ଟାଇମ୍ରେ ଆମେ ସମସ୍ତେ ରେଡ଼ି ହେଇକି ଭ୍ୟାକ୍ସିନ୍ ନେବା ପାଇଁ ଏବେ ଯାଉଛୁ ଆଉ ମାନେ ମୁଁ ଏମିତି ପୁରା ଜଲ୍ଦି ଜଲ୍ଦି ବାହାରିଛି ଆପଣ ବିଶ୍ୱାସ କରିବେନି ମାନେ ପାଞ୍ଚଟାରୁ ଉଠିଲେଣି ତଥାପି କାମ ଶୁଣିନି ଡ୍ୟୁଟିକି ବାହାର କରେଇଲି ରୁଡ଼ନକୁ ବାହାର କରେଇଲି ତା ଡାଡ଼ା ବି ଅଫିସ୍ ଯିବେ ଡାଇରେକ୍ଟ ସିଏ ବି ବାହାରିଲେ ତ ସେଇଥିପାଇଁ ଜମାରୁ ବି ମାନେ ଏତିକି କମ୍ ଟାଇମ୍ରେ ସବୁ ବାହାରିକି ରେଡ଼ି ହେଲି ସୋ ସେଇଥିପାଇଁ ବହୁତ ଜଲ୍ଦି ଜଲ୍ଦି ଅଛି ରିଟର୍ନ ସ୍କୁଲ ବସ୍ ଆସିଲେ ସକାଳ ମୁଁ ଦେଖନି ବ୍ୟାଗ୍ ନେଇକି ଦେଉଛି ତ ସେ ସ୍କୁଲ ଗଲା ପରେ ତାକୁ ବସ୍ରେ ସେ ଚଢ଼ିଲା ପରେ ଆମେ ତାପରେ ଯିବୁ ଆଉ ଶଶି ଆମକୁ ନେଇକି ଯିବେ ସେ କାଲି ବୁଝିକି ଆସିଥିଲେ ଭ୍ୟାକ୍ସିନ୍ ଯେଉଁ କେତେବେଳେ କ'ଣ ଯେଉଁ ଦିଆହେବ ଆପଏଣ୍ଟମେଣ୍ଟ ବି ନେଇଯାଇଥିଲେ ଫାଇଲ୍ ଓପେନ୍ କରିକି କାଲି ଆସି ଯାଇଥିଲେ ତ କାଲି ସେତିକାଳେ ସେ ଆପଏଣ୍ଟମେଣ୍ଟ ନେଇଯାଇଥିଲେ ଆଜିକୁ ଆଜି ସାତଟା ପନ୍ଦରରେ ଅଛି ତା'ର ଆପଏଣ୍ଟମେଣ୍ଟ ଟାଇମ୍ ତ ଆମକୁ ଗୁଡ଼ନକୁ ଛାଡ଼ିଲା ପରେ ଆମକୁ ଜଲ୍ଦି ଯିବାକୁ ପଡ଼ିବ ସେଠି ପହଞ୍ଚିବାକୁ ପଡ଼ିବ ତ ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକି ଆମେ ପହଞ୍ଚୁ ସେଠି ଗୁଡ଼ନକୁ ଡ୍ରପ୍ କରିକି ଯାଉ ଓକେ ଗୁଡ଼ନ ଡ୍ରପ୍ କରିକି କ'ଣ ଗୁଡ଼ନ ବସ୍ରେ ଯିବ ସେ ତା ବାଟରେ ପଳେଇବା ଆମେ ତା'ପରେ ଯିବୁ ଓକେ ଫ୍ରେଣ୍ଡସ୍ ମୁଁ ଆଗକୁ କ'ଣ କ'ଣ ହେଉଛି ଦେଖାଉଛି ଆଉ ଆଜି ମୋତେ ବହୁତ ଡର ଲାଗୁଛି ମୋ ଦିଦି ଏଡ଼ିକି ଛୋଟଟା କେମିତି କ'ଣ ଭ୍ୟାକ୍ସିନ୍ ନେବ ସେଇଥିପାଇଁ ଡର ଲାଗିଲାଣି ଓକେ ଫ୍ରେଣ୍ଡସ୍ ଯା ବି ହଉ ଆମେ ତ ଯିବୁ ମୋ ଡ୍ୟୁଟି ନ କାନ୍ଦୁ ଏଇଟା ମାନେ କାନ୍ଦିବ ତ ସେ ସିଓ ବଟ୍ ମାନେ ସେମିତି ବେଶୀ ନ କାନ୍ଦୁ ତା'ର ମାନେ ରା ଛାଡ଼ି ଦେଉଛି ସେ ଯେତେବେଳେ କାନ୍ଦୁଛି ନା ପୁରା ମାନେ ୱିଦାଉଟ୍ ବ୍ରିଦିଂ ନେବାରେ ତା'ର ବ୍ରିଦିଂ ନେବାରେ ପ୍ରୋବ୍ଲେମ୍ ହେଉଛି ମାନେ ପୁରା ଫେରାଇ ପାରୁନି ସେଇଥିପାଇଁ ଡର ଲାଗୁଛି କାଳେ ବେଶୀ ସେଭଳିଆ କାନ୍ଦିବ ଆଉ ଯାହା ହେଲେ ତ ନେବାକୁ ପଡ଼ିବ ବହୁତ କଷ୍ଟ ଲାଗୁଛି ମୋତେ ମୁଁ କେମିତି ଦେଖିବି ସେ ଯେଉଁ ସେଇ ଜିନିଷଟା ମାନେ ବହୁତ ବି ଡରୁଛି ଯେ ଦିଉଛି କେମିତି ଭ୍ୟାକ୍ସିନ୍ ନେବ ଫାର୍ଷ୍ଟ ଟାଇମ୍ ନେବ ସେ ମାନେ ବହୁତ ପତଳାଟା ନା ସେ ରୁଡ଼ନ ବେଳେ ମୋତେ ଏତେ ଡର ଲାଗୁନଥିଲା ଓକେ ଫ୍ରେଣ୍ଡସ୍ ରୁଡ଼ନର ବସ୍ ଆସିଗଲାଣି ରୁଡ଼ନର ବସ୍ ଆସିଗଲା ଦେଖ ରୁଡ଼ନ ସେଠି ଛିଡ଼ା ହେଇଛି ଏଇଟା ଦେଖନ୍ତୁ ଅଲମୋଷ୍ଟ ରିଫ୍ ଚିଲଡ୍ରେନ୍ ସ୍ପେଶାଲ ସେଣ୍ଟର ଏଇଠି ଦେଉଥିବେ ଏବେ ଭ୍ୟାକ୍ସିନ୍ ନେବ ବହୁତ ଲୋକ ବି ଜାଣିନଥିବେ ମୋତେ ଲାଗୁଛି ଆଉ ଦେଖନ୍ତୁ ଏଇଠି ଯିଏ ଆମ ବ୍ଲଗ୍ ଦେଖୁଛନ୍ତି ଯେଉଁମାନେ ସେଇଟା ଏଇ ବ୍ଲଗ୍ ଦେଖିକି ଜାଣିପାରିବେ କେଉଁଠି ଭ୍ୟାକ୍ସିନ୍ ନିଆହେଉଛି ଏଇଟା ମୁସ୍ରିଫ୍ ଏରିଆରେ ଏଇଟା ଏ ହସ୍ପିଟାଲଟା ତ ପୁରା ଚିଲଡ୍ରେନ୍ସ ଅନ୍ଲି ମାନେ ଭ୍ୟାକ୍ସିନ୍ ଇଏ ସବୁ ନେବା ପାଇଁ ତ ଚାଲନ୍ତୁ ସେଇଠିକି ଯିବା ଆଉ ଦିଉଥିର ଆଜି ପୁରା ଅବସ୍ଥା ବାର ବାଜିଯିବ ଆଜି ଦିନସାରା କ'ଣ ହେବ ଦିଉଥିର ମୁଁ ଆପଣଙ୍କ ସହିତ ସେୟାର୍ କରିବି ମୁଁ ଚାହୁଁଛି ଯାଉ ଜ୍ୱର ଫର ନ ହଉ ବଟ୍ ଜ୍ୱର ହେଲେ ସମସ୍ତେ କୁହନ୍ତି ଇଫେକ୍ଟ ପଡ଼େ ଭଲ ନା କିନ୍ତୁ ନ ହଉ ସେ ସମ୍ଭାଳି ପାରିବନି ଓକେ ଫ୍ରେଣ୍ଡସ୍ ମୁଁ ଦେଖାଉଛି ଯଦି ଭିଡ଼ିଓ ନେଇହେବ ତ ଆପଣଙ୍କ ସହିତ ସେୟାର୍ କରିବି ସବୁକିଛି ନ ନେଇହେବ ମୁଁ ଆପଣଙ୍କୁ ଆସିକି କହୁଛି ଆମେ ଏଠି ଚାଇଲ୍ଡ ସେଣ୍ଟର୍ରେ ବସିଛୁ ଆମ ନମ୍ବର ଆସିଲା ଦିଉଥି ମୋ ଦିଉଥି ଯିବ ଭ୍ୟାକ୍ସିନ୍ ନେବା ପାଇଁ
ଛୁଆଟା ଖାଇନି ମୋର କାଲି ମାନେ 3:40 ତିନିଟା 40 ଖାଇଥିଲା ରାତି 3:40 ଏପର୍ଯ୍ୟନ୍ତ କିଛି ଖାଇନି ସେ ଖାଇଲାନି କିନ୍ତୁ ଏବେ ପୁରା କାନ୍ଦିବ ଜୋରେ କ'ଣ କରିବି ବୁଝିପାରୁନି ଓକେ ଫ୍ରେଣ୍ଡସ୍ ଯେଉଁମାନେ ଜାଣିନାହାନ୍ତି ଏଇ ଏରିଆଟା ଏବେ ଏଇଠି ଭ୍ୟାକ୍ସିନ୍ ନିଆହେଉଛି ଆଗରୁ କେଉଁଠି ନିଆହେଲା ମୁଁ ସେ ପାଖରେ ଅଲଗା ତା ମୋର ପାଖରେ ଆଗରୁ ବହୁତ ଆଡ଼େ ଭ୍ୟାକ୍ସିନ୍ ଦିଆ ହେଉଥିଲା କିନ୍ତୁ ଏବେ ଖାଲି 2-3 ସେଣ୍ଟର ଅଛି ମୁଁ ଏକ୍ଜାକ୍ଟଲି ଜାଣିନାହିଁ କିନ୍ତୁ ଏଠି ମୁସରିଫ୍ ଚାଇଲ୍ଡ କେୟାର ସେଣ୍ଟର ଯେଉଁଟା ସେଠି ଦିଆଯାଉଛି ଆଉ ଆପଣ ଯଦି ନ୍ୟୁ ବର୍ନ ବେବି ହେଇଥିବ ଫାଷ୍ଟ ଫାଇଲ୍ ଖୋଲିବାକୁ ପଡ଼ିବ ମୁଁ କାଲି ଆସିଥିଲି ଫାଇଲ୍ ଓପେନ୍ କଲି ଫାଇଲ୍ ଓପେନ୍ କଲାବେଳେ ସେମାନେ ଖାଲି ଏମିଡ଼ିଏଟ୍ ସାଇଡ଼୍ ନେଲେ ଆଉ କିଛି ଡକ୍ୟୁମେଣ୍ଟ ଦରକାର ନଥିଲା ଖାଲି ଏମିଡ଼ିଏଟ୍ ସାଇଡ଼୍ରେ ହେଇଯାଉଛି ବଟ୍ ଏନି ହଉ ଯେତେବେଳେ ଆସିବେ ପାସ୍ପୋର୍ଟ କପି ବର୍ଥ ସାର୍ଟିଫିକେଟ୍ ନେଇକି ଆସିବେ ଏମିଡ଼ିଏଟ୍ ସାଇଡ଼୍ ପାସ୍ପୋର୍ଟ ବର୍ଥ ସାର୍ଟିଫିକେଟ୍ ମେ ବି ଭେରିଫିକେସନ୍ ପାଇଁ ସେ ପଚାରିପାରନ୍ତି ତେଣୁକରି ମୋତେ ତ କିଛି ପଚାରିଲେନି ଆଉ ମୁଁ କାଲି ଇଭିନିଂରେ ଆସିଥିଲି 8 ପର୍ଯ୍ୟନ୍ତ ଖୋଲା ରହୁଛି 9 ଖୋଲା ରହୁଛି ଆପଣ ପିଲାକୁ ଧରିକି ଆସିବେନି ଖାଲି ଇଏ ବାପା ଆସିଲେ ଚଳିବ ଫାଦର୍ ଆସିଲେ କି ଖାଲି ମାଆ ଆସିଲେ ଚଳିବ ଛୁଆକୁ ନେଇ ପିଲାକୁ ଧରିକି ଆସିବେନି କାହିଁକି ଟାଇମ୍ ଲାଗିବ କାଲି କିନ୍ତୁ ବଟ୍ ଲକିଲି ନେକ୍ସଟଡ଼େ ଇଭିନିଂରେ ଲୋକ ବେଶୀ ନଥିଲେ ଆଉ ଏଠି ବହୁତ କାଉଣ୍ଟର୍ ବି ଯଦି ବି 15-20 ଜଣ ଅଛନ୍ତି ଇମିଡ଼ିଏଟ୍ଲି ହାଫ୍ ଆନ୍ ଆୱାର୍ ଭିତରେ ନମ୍ବର୍ ଆସିବ ତ ଆସିକି ରେଜିଷ୍ଟ୍ରେସନ୍ କରିବେ ରେଜିଷ୍ଟ୍ରେସନ୍ କଲାପରେ ଆପଏଣ୍ଟମେଣ୍ଟ ନେଇପାରିବେ ଆଉ ଗୋଟେ ସେହା ଆପ୍ଲିକେସନ୍ ଅଛି ସେହା ଆପ୍ଲିକେସନ୍ ଥ୍ରୁରେ ବି ଆପଏଣ୍ଟମେଣ୍ଟ ନେଇପାରିବେ ଆଉ ମୁଁ ଯେହେତୁ କାଲି ମୁଁ ଆସିଥିଲି ଏହାର ଡ୍ୟୁ ଡେଟ୍ ହେଇଯାଇଥିଲା 15 ମୋ ପାଖରେ ଟାଇମ୍ ନଥିଲା ଆଉ ଅଫିସ୍ ଟାଇମ୍ ସେଥିପାଇଁ ବେଣୁଛୁ ଆଜି ଜଲ୍ଦି ନେଇଗଲୁ 7:30 ଆପଏଣ୍ଟମେଣ୍ଟ ଅଲରେଡ଼ି ସବୁ ରେଜିଷ୍ଟ୍ରେସନ୍ ସରିଯାଇଛି ଆମେ ବସୁ ଏଠି ଆଉ ସେ ଏବେ ଡାକିଲେ ସରିଯିବ 10-15 ମିନିଟ୍ ଭିତରେ ଆମର ସରିଯିବ ନମ୍ବର୍ ଆମେ ସେକେଣ୍ଡ ନମ୍ବର୍ ହେଉଛୁ ମର୍ଣ୍ଣିଂରେ ହେଲା ବୋଲି ଲୋକ ନଥିଲେ ବହୁତ ଜଲ୍ଦି ହେଲା ସୋ ଦିସ୍ ଇଜ୍ ଦ ପ୍ରୋସେସ୍ ଇଫ୍ ୟୁ ହାଭ୍ ନ୍ୟୁ ବର୍ନ ବେବି ସବୁ କେମିତି ନେବେ ଆଉ ଭ୍ୟାକ୍ସିନ୍ ଚାର୍ଟରେ ଫାଷ୍ଟ ଯେବେ ଜନ୍ମ ହେଇଥିଲା ସେତେବେଳେ ନେଇଥିଲା ଭ୍ୟାକ୍ସିନ୍ ତାପରେ 2 ପରେ ତାପରେ 4 ପରେ ତାପରେ 6 ପରେ ତାପରେ 12 18 ଗ୍ରେଡ଼୍ ତାପରେ ଗ୍ରେଡ଼୍ 1 ଗ୍ରେଡ଼୍ 8 ଗ୍ରେଡ଼୍ 11 ୟେସ୍ ଏବେ ନମ୍ବର ଆସିଗଲା ଆଉ ଭିତରକୁ ଆଗରୁ ଆମେ 2 ଚାଲିଯାଉ ଏବେ ଆଉ ଏଲାଉ କରୁନାହାନ୍ତି କ'ଣ ପାଇଁ ଇଏ କୋଭିଡ଼୍ ପାଇଁ ଯେହେତୁ ସସ୍ମିତା ନେଇକି ଯାଇଛି ଭିତରକୁ ଆସିବ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ପଳେଇ ଆସିବ ବାହାର ଆସିଲେ ଆମେ ପଳେଇବୁ ଯାଉ ଜଲ୍ଦି ହେଇଗଲା ଏ ଯେତେ କାନ୍ଦିବ ଜୋରେ ଏକ ସେ କେମିତି କ'ଣ କାନ୍ଦୁଛି ରୁଟନ୍ ଟାଇମ୍ରେ ଏଠି ଯିଏ ଯେତେବେଳେ ନେଇଥିଲା କାଲି ବେଶୀ କାନ୍ଦି ନଥିଲା କାହିଁକିନା ଏଠି ବହୁତ କେୟାରଫୁଲି ଦିଅନ୍ତି ଆଉ ଜଣା ବି ପଡ଼େନି ଛୁଆଙ୍କୁ ବହୁତ କେୟାରଫୁଲ୍ ଦିଅନ୍ତି ଯେମିତି ପେନ୍ ନ ହେବ ତାଙ୍କର ଟ୍ରାଏର୍ ହୁଏ ଯେମିତି ପେନ୍ ନ ହେବ ଏଣୁ ସେ ଆସିଲା ପରେ କ'ଣ କେମିତି କାନ୍ଦୁଛି ଦେଖି ଆସିଲେ ଜଣେ କ'ଣ ରଖିଲ ତମ ଫୋନ୍ ନେଇଗଲ ସବୁ ପଳେଇଲେ ଆଜି କିଛି ଖାଇଲେନି ପଳେଇଲେ ଆମେ ଚାଲ ଆଜି କିଛି ରୋଷେଇ ହେଲାନି କି କିଛି ନେଲେନି ଖାଇଲେନି ନା ଅଣ୍ଡା ବନେଇକି ନେଇ ଆସିଥିଲି ରୋଷେଇ ତ ଯାହା ହେଇଛି ପୁରା ଜଲ୍ଦି କେତେ ମାନେ 10-15 ମିନିଟ୍ରେ ରୋଷେଇ ହେଇଛି ଅଣ୍ଡା ତରକାରୀ ଭାତ ଖାଲି ସିମ୍ପଲ୍ ଖାଇବା ବି ଆଜି ମୋ ରୁଟନ୍ଟା ଖୋଇପାରିନି ମୁଁ ବି ଏତେ ପର୍ଯ୍ୟନ୍ତ ଖାଇନି ମୋ ଡ୍ୟୁଟିରେ ଆଜି ଯାହା ହେଉଛି ରୁଟନ୍ ଡ୍ୟୁଟି କେୟାର୍ ନେବୁ ନା ହଲି ପାରୁନି ସେ ମାନେ ସେଇଭଳିଆ କାନ୍ଧରେ ପଡ଼ିକି ରହୁଛି କାନ୍ଧରୁ ବାହାର କଲା ମାନେ ଷ୍ଟାର୍ଟ ପୁରା କାନ୍ଦିକି ରା ଛାଡ଼ି ଦେଉଛି କ'ଣ କ'ଣ ଖାଇଦେ ରୁ ତଣ୍ଟି ପଡ଼ିଗଲାନି ମୋ ଛୁଆର କାନ୍ଦି କାନ୍ଦି ସୁନାମା ସୁନାମା କ'ଣ କରୁଛ ମାନେ କାନ୍ଦି କାନ୍ଦି ତା ତଣ୍ଟି ପାଟି ଶୁଖିଗଲାନି ଖାଉନି କିଛି ସେ କ'ଣ ଏମିତି ଖାଇପାରୁଛି ନା ଆଜି ଏଇ ପମ୍ପିଂ କରିକି ଦିଆହେଉଛି ହଲେଇ ଦେବା ମାନେ ଏଇନି କାନ୍ଦି ଟୋଟାଲି ଶୋଇନଥିଲା ଯାହା ହଉ ଏବେ ଟିକେ ଶୋଇଛି ସେଇଭଳିଆ ଦିନ ସାରା ବସି ଭୋକ ଲାଗିଲାଣି
ତା କଥା ବାହୁନି ଆଜି ହୁଏ ଆଖିରେ ତାର ଖାଲି ଲୁହ ଲୁହ ସବୁ ମୋ ଛୁନାର କ'ଣ ନେଇଥିଲି ଛୁନା ମା କ'ଣ କରିବ ଆସି ଘସିଲା ବେଳକୁ ତା ମୁହଁଟା କ'ଣ ହେଇଯାଉଛି ଦୁଇଟା ଜଣଙ୍କର ଏକା ସାଙ୍ଗରେ ଦେଇଦେଲା ହଁ ଲମ ଛୁନା ଛୁନା ମା ଦେଉଛ ନା ତା ମୁହଁ ପୁରା ଶୁଖିଗଲା ତାହେଲେ କହୁଥିନ କହନି ତା ମୁହଁ ଦେଖିକି ସେ କାନ୍ଦ ଲାଗୁ ହଁ ନା ତା ତାକୁ ତୁ ଦେଖିବି ଖାଇବନି ଭୋକ ଲାଗୁନି କିଛି ବାତି ପାକ ତୁ ଖାଇ ନା କଣ ଫଲେଇ ଦେନେ ତ କାନ୍ଦିବୁ ଓକେ ଫ୍ରେଣ୍ଡସ୍ ଆଜି ଦୁଇଥର ଦେହଟା ଜମା ଭଲ ନାହିଁ ଆଉ ଥ୍ୟାଙ୍କ ଗଡ଼୍ ତା'ର ଫିଭର୍ ଆସିନି ନହେଲେ ପେନ୍ ଅଛି ମୁଁ ତାକୁ ଆଇସ୍ ମସାଜ କରୁଛି ଯେଉଁ ଆଇସ୍ଟାକୁ ମାନେ ଯେଉଁ ପ୍ଲାଷ୍ଟିକ୍ ଜରିରେ ପୁରେଇକି ତାକୁ ଉପରେ ଖାଲି ଡ୍ରେସ୍ ଉପରେ ତାକୁ ମସାଜ କରୁଛି ଡକ୍ଟର କହିଛନ୍ତି ସେଇଟା ପେନ୍ ଜଲ୍ଦି ଛାଡ଼ିଯିବ ଆଉ ଯଦି ତ ଫିଭର୍ ଆସେ ତାହେଲେ ଏଡୋଲ୍ ଦେବାକୁ ପଡ଼ିବ ମୁଁ ଏପର୍ଯ୍ୟନ୍ତ ତ ଫିଭର୍ ଆସିନି ତ ମୋତେ ଲାଗୁଛି ଆଉ ଆସିବନି ଯାହା ହଉ ଭଲ ହେଲା ମାନେ ନ ଆସୁ ଆଉ ତାକୁ ତା'ର ଭୋମିଟ୍ ଏବେ ହେଇଗଲା ତ ମୁଁ ତାକୁ ଡ୍ରେସ୍ ଚେଞ୍ଜ କରିବି ତା'ର ଭୋମିଟ୍ ତ ଏବେ ବି ରହୁଛି ସବୁବେଳେ ସେମିତି ଆଉ ବହୁତ ରାତି ହେଲାଣି ଆମେ ଏବେ ମୁଁ ମାନେ ଦିନସାରା ବୋଉର ମୋର ଟୋଟାଲି ରେଷ୍ଟ ନାହିଁ ଥ୍ୟାଙ୍କ ଗଡ଼୍ ତାକୁ ଫିଭର୍ ହେଇନି ସେଇଥିପାଇଁ ଆମେ ଟିକେ ଯାହା ହଉ ଟିକେ ଭଲ ହେଲା ନହେଲେ ତ ରାତି ସାରା ବି ଆଜି ଶୋଇ ହେଇନଥାନ୍ତା ଏବେ ତାକୁ ଟିକେ ଭଲ ଲାଗୁଛି ସେ ଶୋଇବ ଭୋମିଟ୍ ବି ହେଇଗଲା ଭୋମିଟ୍ ହେଲା ପରେ ସେ ମାନେ ମ୍ୟାକ୍ସିମମ୍ ଟାଇମ୍ ମୁଁ ଦେଖିଲିଣି ଭୋମିଟ୍ ହେଲା ପରେ ହିଁ ତାକୁ ନିଦ ଆସୁଛି ଭଲ କି ପେଟଟା ଖାଲି ହେଇଯାଉଛି ବୋଲି ତାକୁ ନିଦ ଆସୁଛି କି କ'ଣ ପତା ନାହିଁ ସୋ ଫ୍ରେଣ୍ଡସ୍ ମୁଁ ତାକୁ ଫିଟିଂ କରେଇକି ତା'ପରେ ଡ୍ରେସ୍ ତା'ର ଏବେ ଟିକେ ଚେଞ୍ଜ କରିଦେବି ଆଉ ସେ ଆରାମସେ ଟିକେ ଶୋଇପଡ଼ୁ ଶୋଇପଡ଼ିଲେ ଭଲ ଲାଗିବ ଆଜି ମାନେ ଏତେ କାନ୍ଦିଛି ମାନେ ଏତେ କାନ୍ଦିଛି ମାନେ ବିଲିଭ୍ କରିପାରିବେନି ତା'ର ଲାଷ୍ଟକୁ ତଣ୍ଟି ବସିଗଲା ଆଉ ମାନେ ସେ ମାନେ କାନ୍ଦି ବି ପାରିଲାନି ଓକେ ଆଜି ବହୁତ ଟେନସନ୍ରେ ଅଛି ଆଉ ଦିନେ ଦିନେ ତ ଏମିତି ଗୋଟେ ଆସେ ଟାଇମ୍ ମାନେ କିଛି ବଡ଼ିର ରେଷ୍ଟ ନାହିଁ ମାଇଣ୍ଡର ରେଷ୍ଟ ନାହିଁ ମାଇଣ୍ଡ ଗୋଟେ ଟେନସନ୍ରେ ରୁହେ ଓକେ ମୁଁ ପରେ ମିଳିବି ଆଉ ଗୋଟେ ବ୍ଲଗ୍ରେ ବାଏ ବାଏ ଜୟ ଜଗନ୍ନାଥ ଆଜି ମୁଁ କ'ଣ କହୁଛି କ'ଣ କହୁ ମାନେ କ'ଣ ଜାଣିବି ଆଉ ମୁଁ ଭାବୁଛି ଆପଣଙ୍କୁ ଯେଉଁ ମର୍ଣ୍ଣିଂରେ କହିଥିଲି ସେ ଯେଉଁ ଦେଖେଇଥିଲି ଏଇଠିକାର ଯେଉଁମାନେ ଥିବେ ଏଠି ବି ମୋ ସବସ୍କ୍ରାଇବର ବହୁତ ଅଛନ୍ତି ସେମାନେ ମୋ ବ୍ଲଗ୍ସ ଦେଖୁଛନ୍ତି ମୁଁ କାରଣ ଜାଣିଲି ଯେଉଁ ଗୋଲ୍ଡ ଧନତେରସ୍ ସପିଂ ପାଇଁ ଯାଇଥିଲି ସେଠି ମୋତେ ସେ କହିଲେ ଯେ ତମ ବ୍ଲଗ୍ ଦେଖିକି ଆସୁଛନ୍ତି ତ ମୁଁ ବି ତାଙ୍କୁ ଥ୍ୟାଙ୍କ ୟୁ କହିଛି ଯେ ମୋ ବ୍ଲଗ୍ ଦେଖିଥିବାରୁ ଆପଣମାନେ ଦେଖନ୍ତୁ ଆଉ ମୁଁ ବି ବେଳେବେଳେ ବ୍ଲଗ୍ରେ ମୋର ବି ଜଣାଉଛି କେଉଁଠି କ'ଣ ମାନେ ଏଇଟା ବହୁତ ଲୋକ ବି ଜାଣିନଥିବେ ଭ୍ୟାକ୍ସିନ୍ ନିଆଯାଉଛି କେଉଁଠି ମୁଁ ବି ଜାଣିନଥିଲି ଫାର୍ଷ୍ଟ ଟାଇମ୍ ତ ସେଥିପାଇଁ କାହିଁକିନା ଚେଞ୍ଜ ହେଇଯାଇଛି ରୁଟର୍ନ ବେଳେ ଗୋଟେ ଅଲଗା ଥିଲା ଆଉ ୟା ବେଳକୁ ପ୍ଲେସ୍ ଚେଞ୍ଜ ହେଇଗଲାଣି ମାନେ ସେଠି ଆଉ ଦିଆହେଉନି ତ ସେଥିପାଇଁ ମୁଁ ଆପଣଙ୍କୁ ଭଲସେ ଦେଖେଇଛି ସେ ଏରିଆ ବି କହିଛି ସବୁକିଛି ଶଶୀ ତ ଡିଟେଲ୍ସ କହିଛନ୍ତି ତ ଆପଣମାନେ ଭଲସେ ଶୁଣନ୍ତୁ ଆଉ ଜାଣିପାରିବେ ଏଠି କେଉଁଠି କ'ଣ ସବୁ କିଛି ଜାଣିପାରିବେ ମାନେ ଭଲସେ ଜାଣିପାରିବେ ତ ଚାଲନ୍ତୁ ମୋ ଦୁଇଥର ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ ତ ପୁଣି ପରେ ମିଳିବା ଗୋଟେ ଭଲ ବ୍ଲଗ୍ରେ ଆମର ତ ବହୁତ ଇଚ୍ଛା ଥିଲା କାଲି ଯିବା ପାଇଁ ଦୁବାଇ ପତା ନାହିଁ ଯାଇ ହେବ କି ନାହିଁ ହୋପ୍ ସୋ ଦେଖାଯାଉ କ'ଣ ହେଉଛି ଓକେ ଫ୍ରେଣ୍ଡସ୍ ବାଏ ବାଏ